ପିଲାମାନେ ମୋ ତମକୁ କିଛି ପ୍ରଶ୍ନ ପଚାରିବି, ତାର ସଠିକ ଉତ୍ତର ଦେବ ହେଲା। ଭାରତର ଜାତୀୟ ପତାକାର ନାମ କ'ଣ? ଜାତୀୟ ପିତାଙ୍କ ନାମ କ'ଣ? ମହାତ୍ମା ଗାନ୍ଧୀ। ଜାତୀୟ ପିତାଙ୍କ ନାମ ମହାତ୍ମା ଗାନ୍ଧୀ। ଜାତୀୟ ଫୁଲର ନାମ କ'ଣ? ଜାତୀୟ ଫୁଲର ନାମ ପଦ୍ମ ଫୁଲ। ଜାତୀୟ ପଶୁର ନାମ କ'ଣ? ଜାତୀୟ ପଶୁର ନାମ ବାଘ। ଜାତୀୟ ପକ୍ଷୀର ନାମ କ'ଣ? ଜାତୀୟ ପକ୍ଷୀର ନାମ ମୟୂର। ଆମ ରାଷ୍ଟ୍ର ଭାଷାର ନାମ କ'ଣ? ଆମ ରାଷ୍ଟ୍ର ଭାଷାର ନାମ ହିନ୍ଦୀ। ମାନେ ଆମ ଦେଶର ନାମ କ'ଣ? ଓଜନିଆ ଅଙ୍ଗ କିଏ? ଉତ୍ତର ମୁଣ୍ଡ।
ଅଧି ବର୍ଷରେ ଫେବୃଆରୀ ମାସର ଦିନ ସଂଖ୍ୟା କେତେ? 29 ଦିନ। ପୃଥିବୀର ନିକଟତମ ତାରା କିଏ? ସୂର୍ଯ୍ୟ। ପୃଥିବୀର ସବୁଠାରୁ ବଡ ନଦୀର ନାମ କ'ଣ? ନୀଳ ନଦୀ। ମଣିଷ ଶରୀରରେ କେତୋଟି ଫୁସ୍ଫୁସ୍ ଥାଏ? ଦୁଇଟି। ଜଳର ସ୍ୱାଦ କିପରି? ସ୍ୱାଦହୀନ। କେଉଁ ପଶୁକୁ ମରୁଭୂମିର ଜାହାଜ କୁହାଯାଏ? ଓଟକୁ କୁହାଯାଏ। ଇଂରାଜୀ ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ଥାଏ? 26। ଇଂରାଜୀ ବର୍ଣ୍ଣମାଳାରେ କେତୋଟି ସ୍ୱର ବର୍ଣ୍ଣ ଥାଏ? 5। ଇଂରାଜୀ ବର୍ଣ୍ଣମାଳାରେ କେତୋଟି ବ୍ୟଞ୍ଜନ ବର୍ଣ୍ଣ ଥାଏ? 21। ଗୋଟିଏ ତ୍ରିଭୁଜରେ କେତୋଟି ପାର୍ଶ୍ୱ ଥାଏ? 3। କେଉଁ ଦିଗରେ ସୂର୍ଯ୍ୟ ଉଦୟ ହୋଇଥାଏ? ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୋଇଥାଏ। କେଉଁ ଦିଗରେ ସୂର୍ଯ୍ୟ ଅସ୍ତ ହୋଇଥାଏ? ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହୋଇଥାଏ। ବର୍ଷକ କେତେ ମାସ? ବର୍ଷକ 12 ମାସ। କେଉଁ ମାସର ଦିନ ସଂଖ୍ୟା କମ୍? ଫେବୃଆରୀ। ପୃଥିବୀର ବୃହତ୍ତମ ଫୁଲର ନାମ କ'ଣ? ରାଫ୍ଲେସିଆ। କହିଲେ ଦେଖି ଗୋଟିଏ ସପ୍ତାହ କେତେ ଦିନ? 7 ଦିନ। କହିଲେ ଦେଖି ଗୋଟିଏ ବର୍ଷ କେତେ ଦିନ? 365 ଦିନ। କହିଲେ ଦେଖି ଇନ୍ଦ୍ରଧନୁର କେତୋଟି ରଙ୍ଗ? 7 ରଙ୍ଗ। ଆମ ଦେଶର ରାଜ୍ୟ ସଂଖ୍ୟା କେତେ? ଦେଶର ରାଜ୍ୟ ସଂଖ୍ୟା 28। ଆମ ରାଜ୍ୟର ଜିଲ୍ଲା ସଂଖ୍ୟା କେତେ? 30। କହିଲେ ଦେଖି ଆମ ରାଜ୍ୟର ରାଜଧାନୀର ନାମ କ'ଣ? ଭୁବନେଶ୍ୱର। ପିଲେ ଆମ ଦେଶର ନାମ କ'ଣ? 1, 2, 3। ଆମର ଦେଶର ନାମ ଭାରତ। କହିଲା ପିଲେ ଆମ ରାଜ୍ୟର ନାମ କ'ଣ? 1, 2, 3। ଓଡ଼ିଶା। କହିଲା ଦେଖି ଆମ ଦେଶର ରାଜଧାନୀ କେଉଁଠି? ନୂଆଦିଲ୍ଲୀ। ଗାନ୍ଧୀ ଜୟନ୍ତୀ କେଉଁ ମାସ କେତେ ତାରିଖରେ ପାଳନ କରାଯାଏ? ଗାନ୍ଧୀ ଜୟନ୍ତୀ 2 ତାରିଖରେ ପାଳନ କରାଯାଏ। ଗଣତନ୍ତ୍ର ଦିବସ କେଉଁ ଦିନ ପାଳନ କରାଯାଏ? ଦିନ ଗୋଟେ ଥର କେତେ ଦିନ? 60 ଘଣ୍ଟା। 60 ଘଣ୍ଟା।
କେତେ ଆ ଦେଖ ହାତ ଦେଖ ହାତ ଦେଖ ଗୋଟେ ହାତ କେତେ ମିନିଟ 40 ମିନିଟ ଆ ଦେଖ 60 ମିନିଟ ଠିକ ଅଛି ଗୋଟେ ଘଣ୍ଟା 60 ମିନିଟ ଗୋଟେ ମିନିଟ କେତେ ସେକେଣ୍ଡ 60 ସେକେଣ୍ଡ 60 ସେକେଣ୍ଡ ଗୋଟେ ମିନିଟ 60 ସେକେଣ୍ଡ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ ହେଉଛି ଜବାହରଲାଲ ନେହେରୁ ଆମ ଜାତୀୟ ଖେଳର ନାମ କ'ଣ ହକି ଆମ ଜାତୀୟ ଖେଳର ନାମ ହେଉଛି ହକି ଆମ ରାଜ୍ୟର ନାମ କ'ଣ ଜଗନ୍ନାଥ ମନ୍ଦିର ପୁରୀରେ ଅବସ୍ଥିତ ଯାହା ଓଡ଼ିଶା ମଧ୍ୟରେ